ହଁ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା। ବର୍ଷାର ପ୍ରଶ୍ନ ଉତ୍ତର ସମସ୍ତେ କରିଦେଇଥିବା। ବର୍ତ୍ତମାନ ପଢ଼ିବା ମୋ ଜୀବନର ଅଭୁଲା କଥା। ମୋ ଜୀବନର ଅଭୁଲା କଥା ଲେଖିଛନ୍ତି ସତ୍ୟନାରାୟଣ ରାଜଗୁରୁ। ହେଲା, ସତ୍ୟନାରାୟଣ ରାଜଗୁରୁ, ତାଙ୍କର ଜୀବନୀ ହେଉଛି 1903 ମସିହାରେ ତାଙ୍କର ଜନ୍ମ ଆଉ 1997 ପର୍ଯ୍ୟନ୍ତ ସେ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଜଣେ ଐତିହାସିକ ଓ ଲିପି ତତ୍ତ୍ୱବିତ୍ ଭାବରେ ସୁପରିଚିତ। ହେଲା, ସେ ଓଡ଼ିଆ ଭାଷାର ଉପଭାଷା କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ଏସବୁ ପୁସ୍ତକ ରଚନା କରିଥିଲେ। ମୋ ଜୀବନ ସଂଗ୍ରାମ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ହେଲା, ଆମେ ଯେଉଁ ପାଠଟେ ପଢ଼ିବା, ସେଇଟା ମୋ ଜୀବନ ସଂଗ୍ରାମ ପୁସ୍ତକରୁ ଅଣାଯାଇଛି। ମୋ ଜୀବନ ସଂଗ୍ରାମ ମାନେ ତାଙ୍କ ଜୀବନର କିଛି କଥା, ବୁଝିହେଲା? ସିଏ 1921 ମସିହାରେ ଯେତେବେଳେ, ମାନେ ଟିକେ ପଢ଼ିବା, ବହିଟା ପଢ଼ିବା, ତାପରେ ମୁଁ ସର୍ଟ, ମାନେ ବହୁତ ସଂକ୍ଷିପ୍ତରେ କହିଦେବି। 1921 ମସିହାରେ ଯେତେବେଳେ ସେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ପାରଳାଖେମୁଣ୍ଡିରେ ମଧ୍ୟ ସେଥିର ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କଲା। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ଠିକ୍ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା ଗୁଡ଼ିକରେ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ ସଭା କରିବାକୁ ସ୍ଥିର କଲୁ। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ଲୋକ ଗହଳି ଏତେ ଅଧିକ ହେଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲେ। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେର କରି, ହାତକୁ ହାତ ଛନ୍ଦି, ମଝିରେ ମହାତ୍ମାଙ୍କୁ ରଖି ସେହି ଜନଗହଳି ଭିତର ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ମୁଁ ଠିକ୍ ତାଙ୍କର ପଛପଟେ ଚାଲିଥାଏ। ମୋ ସାଙ୍ଗକୁ ଆଉ ଦୁଇଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଥିଲେ। କିନ୍ତୁ ଜନତାର ଚାପ ଏତେ ପରିମାଣରେ ଆମ ପଛଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହୋଇଗଲି। ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି, "ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ," ହଁ କରି ହିନ୍ଦୀରେ କିଛି କହିଲେ। "ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି?" ଏମିତି ଆମେ କ'ଣ କରିବା? ପଢ଼ିବା। ହେଲା, ତାପରେ ଦେଖ, ମୁଁ ଟିକେ ସର୍ଟରେ ବୁଝେଇ ଦେଉଛି। ଏଇଭଳି ଭାବରେ 1921 ମସିହାରେ ଯେତେବେଳେ ଚତୁର୍ଥ ଶ୍ରେଣୀରେ ସେ ପଢ଼ୁଥିଲେ, କିଏ? ଆମର ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ। ସେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ସେ ମାନେ ଭାରତବ୍ୟାପୀ ଆନ୍ଦୋଳନ ଆହ୍ୱାନ ଡକାଯାଇଥିଲା। ଦେଶ ସାରା ଆନ୍ଦୋଳନ ଆହ୍ୱାନ ଡକାଯାଇଥିଲା, ଅସହଯୋଗ ଆନ୍ଦୋଳନ। ତ ସେଇଥିରେ ପାରଳାଖେମୁଣ୍ଡି ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ଆଉ ଯେତେବେଳେ ପାରଳାଖେମୁଣ୍ଡି କଲେଜକୁ ମହାତ୍ମା ଗାନ୍ଧୀ ଆସିଥିଲେ ବକ୍ତୃତା ଦେବା ପାଇଁ, ସେତେବେଳେ ଏଇଭଳି ଭାବରେ ତାଙ୍କୁ ବକ୍ତୃତା ଦେବା ପାଇଁ, ଯେତେବେଳେ ଇଂରେଜମାନଙ୍କର ଶାସନ ଚାଲିଥିଲା, ବକ୍ତୃତା ଦେବା ପାଇଁ, ସଭା ସମିତି କରିବା ପାଇଁ ସେମାନେ ମନା କରୁଥିଲେ। ତ ଠିକ୍ ସେଇ ସମୟରେ ମହାତ୍ମା ଗାନ୍ଧୀଙ୍କୁ ଏଇଭଳି ଚକ୍ରାକାର କରି, ତାଙ୍କ ପାଇଁ ପଡ଼ିଆ ଯୋଗାଡ଼ କରି ପିଲାମାନେ ବକ୍ତୃତା ଦେବାର ଆୟୋଜନ କରିଥିଲେ। ତାପରେ ଏହି ବକ୍ତୃତାରେ ପ୍ରଭାବିତ ହେଇ ସେତେବେଳେ ପ୍ରାବନ୍ଧିକ ଚାହିଁଥିଲେ ଯେ ରାଜନୀତିରେ ପଶିଯିବା ପାଇଁ। କିନ୍ତୁ ସେ ରାଜନୀତିରେ ପଶିବା ପାଇଁ ତାଙ୍କ ବାପା ମନା କରିଥିଲେ। ଆଉ ସେ କ'ଣ କହିଥିଲେ? ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳ ଯାଏଁ ତୁମେ ଅପେକ୍ଷା କରିବା ଆବଶ୍ୟକ। ମାନେ ବାପା କହିଥିଲେ, ତମେ ପାଠ ନ ପଢ଼ିକି ଯଦି ତୁମେ ରାଜନୀତିରେ ପଶିବ, ତାହେଲେ ତୁମର କ'ଣ ହେବ? କିଛି ତୁମେ ବାଟ ପାଇପାରିବ ନାହିଁ। ଯଦି ତୁମେ ତୁମର ଜ୍ଞାନ ଅର୍ଜନ କରିବ, ତାହେଲେ କର୍ମକ୍ଷେତ୍ରରେ ଆବଶ୍ୟକ ଜ୍ଞାନ ତୁମେ ପାଇପାରିବ ଆଉ ଶକ୍ତି ପାଇବ ବୋଲି ସେ ବୁଝେଇଥିଲେ। ପିତାଙ୍କର ଏହି କଥା ଶୁଣି ସେ କ'ଣ କରିଥିଲେ? ସମର୍ଥ ହେଲେ ନାହିଁ କରିବାକୁ ମଧ୍ୟ, ମାନେ ବାପାଙ୍କର କଥାକୁ ଲଙ୍ଘନ କରିବାକୁ ସେ ସମର୍ଥ ହେଲେ ନାହିଁ। ମାନେ ବାପାଙ୍କର କଥା ମାନିଥିଲେ ଆଉ ପାଠ ମଧ୍ୟ ପଢ଼ିଥିଲେ। ଆଉ ପଢ଼ିବା ପରେ ସେ ଥରେ ତାଙ୍କ ଜୀବନର ଗୋଟିଏ ଅବିସ୍ମରଣୀୟ, ଗୋଟିଏ ସ୍ମରଣୀୟ କଥାଟିଏ ଏଠାରେ କହିଛନ୍ତି ପିଲାମାନେ। ହେଲା, ଗୋଟିଏ ଦିନ କ'ଣ କରିଥିଲେ ସେମାନେ? ମାନେ ସାଙ୍ଗସାଥି ହୋଇ ବସିଥିଲେ। ଗୋଟିଏ ଛୋଟ ପିଲାଟେ ଛିଣ୍ଡା କୋତରା ଲୁଗା ଧରି, ମଳିଆ ବୁକୁଚାଏ ଧରି, ହଁ, ଛିଣ୍ଡା କୋତରା ଲୁଗା ପିନ୍ଧି ପିଲାଟି କ'ଣ କରିଥିଲା? ଗୌରବର୍ଣ୍ଣର, ସୁସ୍ଥ ସବଳ ଅଛି, କିନ୍ତୁ ସେ ଅନାହାର କ୍ଲିଷ୍ଟ ଆଉ ଶୁଷ୍କ ଦେଖାଯାଉଥିଲା। ମାନେ ଖାଇନଥିଲା କିଛି, ମୁହଁ ଶୁଖିଲା ଦେଖାଯାଉଥିଲା। ସେ ଭିକ ମାଗୁଥିଲା। ହଁ, ତାକୁ ଦେଖି ସେମାନଙ୍କର ମନରେ ବହୁତ କୌତୂହଳ ଆସିଲା। ଆଉ ସେ ତ ପଚାରି ତାକୁ ବୁଝିଲେ, ତମେ କେଉଁଠି, ତମ ଘର କେଉଁଠି, ତମ ନାଁ କ'ଣ? ସେ କହିଲା, ଖଲିକୋଟ। ନାମ କ'ଣ? ବ୍ରହ୍ମଚାରୀ ମୁଇଁ। ତା ନାଁ ଥିଲା ବ୍ରହ୍ମଚାରୀ ମୁଇଁ। ହଁ, ବାପା ମା କିଏ ଅଛନ୍ତି, ସେ ପଚାରିଥିଲେ। ସେ କହିଲେ, ମୋର କେହି ନାହାନ୍ତି। ବୁଢ଼ୀ ମା ଥିଲେ, ସେ ମଧ୍ୟ ମରିଗଲେ। ଅନାଥ ଭିକାରୀ, ହଁ, ସେ ଥିଲେ। ତାପରେ ଏଇଭଳି ଶିଶୁଟିକୁ ସେମାନେ ବହୁତ ସାହାଯ୍ୟ ସହଯୋଗ କରି ତାକୁ ପାଠ ପଢ଼ାଇବା ପାଇଁ ସାହାଯ୍ୟ କରିଥିଲେ। ଆଉ ଖାଇବା ବ୍ୟବସ୍ଥା, ଲୁଗାପଟା ବ୍ୟବସ୍ଥା ସବୁ ଗୁଡ଼ିଏ ସିଏ ମାନେ ତାଙ୍କ ବାପାଙ୍କୁ କହି କିଛି ଯୋଗାଡ଼ କରିଥିଲେ। ଆଉ କେଉଁ ମନ୍ଦିରରେ କହି ତାଙ୍କର ଖାଇବା ବ୍ୟବସ୍ଥା କରିଦେଇଥିଲେ। ଏଇଭଳି ଭାବରେ ସେ ପିଲାଟିକୁ ଅନେକ ସାହାଯ୍ୟ ସହଯୋଗ କରି ତାକୁ ପଢ଼ିବା ପାଇଁ ସୁବିଧା କରିଦେଇଥିଲେ। ହେଲେ ଏମିତି କାଳକ୍ରମରେ ପିଲାଟି ପାଠ ପଢ଼ିକି ଭଲ ମଣିଷଟେ ହେଇଯାଇଥିଲେ। ଆଉ ଗୋଟିଏ ମାନେ ଆଉ ଆଗକୁ ପିଲାମାନେ, ବର୍ତ୍ତମାନ ତ ମାନେ 5 ବୋଧେ 6-7 ମିନିଟ୍ ହେଇଗଲାଣି, ଆଉ ଟିକେ ଅଛି ଆଗକୁ। ମୁଁ ଆର କାଳାଂଶରେ କହିଦେଇକି ପ୍ରଶ୍ନ ଉତ୍ତର ଆଲୋଚନା କରିବା ତାପରେ। ହେଲା, ଆଉ ଏବେ କିଛି ପ୍ରଶ୍ନ ଦେଇଦେବି, ଲେଖିବା। ଏତିକି ମଧ୍ୟରେ ଯାହା ଛୋଟ କଠିନ ଶବ୍ଦ ଥିବ, ମୁଁ ତା'ର ଅର୍ଥ ମଧ୍ୟ ଲେଖିଦେଇକି